ଏକର ଏକର ଜମିରେ ଚାଷ ହୋଇଛି ତରଭୁଜ। ଠିକ୍ ସମୟରେ ଫଳ ଆସିଥିବାରୁ ଭଲ ଦୁଇ ପଇସା ରୋଜଗାରର ସୃଷ୍ଟି ହୋଇଛି ଆଶା। କିଛି ବର୍ଷ ତଳେ ଏସବୁ ଜମିରେ ହେଉଥିଲା ବାଦାମ, କିନ୍ତୁ ନିବେଶ ତୁଳନାରେ ଲାଭ ନ ମିଳିପାରୁ ଚାଷ ନ ହୋଇ ପଡ଼ିଆ ପଡ଼ିଥିଲା ଜମି। ଉର୍ବର ମାଟି, ନିକଟରେ ବ୍ରାହ୍ମଣୀ ନଦୀ ଓ ଚାଷ ପ୍ରତି ଆଗ୍ରହ ଥିବାରୁ ତରଭୁଜ ଚାଷୀ ରବୀନ୍ଦ୍ର କୁମାର ନାୟକ ବେଣୁଧର ସାହୁଙ୍କ ସହିତ ମିଶି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁଲେଇପାଳ ମୌଜା ବ୍ରାହ୍ମଣୀ ନଦୀକୂଳରେ 10 ଏକର ଲିଜ୍ ଜମିରେ ବ୍ୟବସାୟିକ ଭିତ୍ତିରେ କରିଛନ୍ତି ଚାଷ। ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ତରଭୁଜ ଚାଷ ହୋଇଥିଲେ ହେଁ ବେଶ ଭଲ ଫଳ ଆସିଛି। କୋହଲା ଓ କୁହୁଡ଼ି ପାଗ ସତ୍ତ୍ୱେ ଭଲ ଅମଳ ହୋଇଥିବାରୁ 4 ମାସିଆ ଏହି ଫସଲରୁ 4 ଲକ୍ଷ ଟଙ୍କାର ଲାଭ ମିଳିବ ବୋଲି କହିଛନ୍ତି ଚାଷୀ। ଆମର ପୂର୍ବରୁ ଏ ଜମିରେ ବାଦାମ ଲଗା ହେଉଥିଲା, ବାଦାମ ଲଗାଇବା ଭିତରେ 5 ବର୍ଷ ତଳେ ପଡ଼ିଆ ରହିଛି, ତେଣୁ ତାପରେ ଆମେ ଏବେ ତରଭୁଜ ଲଗାଇବା ପାଇଁ 10 ଏକର ଜାଗା ସିଦ୍ଧାନ୍ତ କରିକି ଲଗାଇଛୁ ଆଉ। ବାଦାମ ଉଚ୍ଚା ରେଟ୍ରେ କିଣିଲୁ, ଲୋ ରେଟ୍ରେ ବିକିଲୁ, ତେଣୁ ସେଥିପାଇଁ ତରଭୁଜ କରିବା ପାଇଁ ଇଚ୍ଛା କଲୁ ଆଉ। ଆମେ ଆଜ୍ଞା 11 ଲକ୍ଷ ଟଙ୍କା ଲଗାଇଥିଲୁ, ଆମେ ଟଙ୍କା 2-4 ଲକ୍ଷ ଟଙ୍କା ଲାଭ କରିବୁ ବୋଲି ଭାବୁଛୁ ଆଉ। ଡିସେମ୍ବର ମାସରେ ଲଗାଇଲୁ, ମାର୍ଚ୍ଚ ମାସରେ ତୋଳୁଛୁ ଆଉ। ତା ପୂର୍ବରୁ ଦୀର୍ଘ 8-10 ବର୍ଷ ହେଲା ମୁଁ ତରଭୁଜ ଚାଷ କରୁଅଛି, ଏହାଦ୍ୱାରା ମୁଁ ବେନିଫିଟ୍ ପାଉଛି ଆଉ ଚାଷ ପ୍ରତି ଆସ୍ତେ ଆସ୍ତେ ଲୋକଙ୍କର ଆଗ୍ରହ କମିଯାଉଛି। ତା ଭିତରେ ମଧ୍ୟ ଆମେ କାମ କରିକି ଯାହା ହେଉ ଭଗବାନ ଧର ଯେତିକି ହେଇଛି ଭଲ ହେଇଛି, ତେଣୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମମାନେ ଆହୁରି ଆଗ୍ରହ ପୋଷଣ କରନ୍ତୁ ଏବଂ ପାଖ ଚାଷୀଙ୍କୁ କହିକିରି ସେମାନେ ବି କରିବାକୁ ଚାଷ କରିବା ପାଇଁ ଉତ୍ସାହିତ ହୁଅନ୍ତେ ଆଉ। ଡିସେମ୍ବରରେ ଆରମ୍ଭ ହୋଇଥିଲା ତରଭୁଜ ଚାଷ, 4 ମାସ ପରେ ଅର୍ଥାତ୍ ମାର୍ଚ୍ଚ ମାସରେ ବିକ୍ରି ପାଇଁ ଯୋଗ୍ୟ ହୋଇଯାଇଛି। ଆକାର ଓ ସ୍ୱାଦ କାରଣରୁ ରହିଛି ଏହାର ଚାହିଦା, ତେଣୁ ବିକ୍ରି ପାଇଁ ସମସ୍ୟା ନାହିଁ। କ୍ଷେତ ମୁଣ୍ଡରେ ଲାଗିଛି କ୍ରେତାଙ୍କ ଗାଡ଼ି। ଭୁବନର ତରଭୁଜ ବାରବାଟୀ, କୁଆଖିଆ ବଜାର, ଏହା ସହିତ ରାଞ୍ଚି, ଦାର୍ଜିଲିଂ ଓ ସିଲିଗୁଡ଼ି ଯାଉଛି। ପଡ଼ିଆ ଜମିରେ ଶ୍ରମ ଓ ସ୍ୱେଦ ନିଗାଡ଼ି ଚାଷୀ ଆର୍ଥିକ ଦୃଷ୍ଟିରୁ ଲାଭବାନ ହେଉଥିବା ବେଳେ 10-11 ଜଣ ଶ୍ରମିକ ପାଉଛନ୍ତି କାମ। ଏଥିରେ ପରିବାର ପ୍ରତିପୋଷଣ ସହିତ ଖୁସି ମିଳୁଥିବା ନେଇ ନିୟୋଜିତ ଶ୍ରମିକ କହିଥିବା ବେଳେ ଭୁବନ କୃଷକ ସମାଜର ପୂର୍ବତନ ସମ୍ପାଦକ ଦୁଇ ପ୍ରଗତିଶୀଳ ଚାଷୀ ବେଣୁଧର ଓ ରବୀନ୍ଦ୍ରଙ୍କୁ ପ୍ରଶଂସା କରିଛନ୍ତି। ଏଇ ମାଟିରେ ଏଇଟା ପ୍ରଥମ ଥର ପାଇଁ ଟ୍ରାଏଲ୍ ବେସିସ୍ରେ କରିଛି ଏବଂ ଭଲ ଲାଭ ଦେଇଛି ବର୍ଷ ଆମକୁ। ୟା ମାଧ୍ୟମରେ ଆମେ ପାଖାପାଖି 10-15 ଜଣ କର୍ମଚାରୀଙ୍କୁ ନେଇକି କାମ କରୁଛୁ ଏବଂ ଆମ ସାଙ୍ଗରେ କିଛି ପାର୍ଟନର ନେଇକି କାମ କରୁଅଛୁ। ଭଲ ଲାଭ ହେଉଛି ବର୍ଷ, କ୍ଲାଇମେକ୍ସ ଠିକ୍ ଅଛି, ଟିକିଏ ମଝିରେ ଡିଫେକ୍ଟ ହେଇଥିଲା, କୋଲା କ୍ରାଇମେସ ଟିକେ ପରିବର୍ତ୍ତନ ହେଇଥିଲା, କିନ୍ତୁ ଏବେ ବର୍ତ୍ତମାନ ଭଲ ହେଇଛି, ଭଲ ଲାଭଦାୟକ ବ୍ୟବସାୟ ହେଇଛି। ସେମାନେ ବଡ଼ ଖୁସିରେ ଏ ଜମିକି ଚାଷ କରିଛନ୍ତି, ସେମାନଙ୍କର ପରିଶ୍ରମର ମୂଲ୍ୟ ସେମାନେ ମଧ୍ୟ ପାଇପାରିବେ ବୋଲି ଆଶା ରଖିଛନ୍ତି। ସମସ୍ତ ପ୍ରତିକୂଳ ପାଗ ସତ୍ତ୍ୱେ ଚାଷ କରାଇଛନ୍ତି, ସେମାନେ ଆଜିର ଯୁବ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ପାଖାପାଖି 10 ଏକର ଉର୍ଦ୍ଧ୍ୱ ଜମିରେ ଯେଉଁ ଚାଷ କରିଛନ୍ତି ସେଥିପାଇଁ କୃଷକ ସମାଜ ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ, ତାଙ୍କ ସାହସକୁ ଧନ୍ୟବାଦ ଦେବୁ। ଆଗାମୀ ଦିନରେ ପଡ଼ିଆ ଜମିରେ ଚାଷକୁ ଲାଭଦାୟୀ କରି ଏହି ଦୁଇ କୃଷକ ସୃଷ୍ଟି କରିଛନ୍ତି ଉଦାହରଣ। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।